सेगमेंट रो समस्त विधानसभा जनसाधारण को जे आसंतु आज पूर्णमा दोल पूर्णमा पूर्णचंद्र आज टिकेट अनाउंसमेंट होती गोटे पवित्र दिन रे ए अवसर रे संकल्प नवा एथर बीजेपी ओडिशा रे बीजेपी सेंटर रे डबल इंजन सरकार दिल्ली और भुवनेश्वर सर जदि आपन कहिथिले जे मिशन हिंजल रु आरंभ हो भुवनेश्वर शेष हो किंतु विधानसभा में आपन लोकसभा पे लड़ाई करते लखड छिड़िबो एई दरार आ मिशन हिंजली टू भुवनेश्वर मिशन सब लोकसभा 21 लोकसभा टू दिल्ली दीटा हम ଗୋଟେ ସାନ ବନ୍ଧୁରରେ ପହଁରି ଯାଉଥିଲା ମିଳୁଥିଲା ବହୁତ ଲୋକ ହଉଥିଲେ ବାଜୁଥିଲା ଗୁଡ଼ା ହାତ ଚାରିଆଡେ ଗୋଟେ ଭଲ ଫିଲ୍ଡ ମିଳିଛି ନ୍ୟାସନାଲ ଫିଲ୍ଡ ନ୍ୟାସନାଲ ଏଜେଣ୍ଡା ଆଜି ଭାରତୀୟ ଜନତା ପାର୍ଟିରେ ଯେଉଁ ସୁଯୋଗ ମୋତେ ଦେଇଛନ୍ତି ଆମର ଗୁରୁ ଦାୟିତ୍ୱ ବଢ଼ିଛି ନ୍ୟାସନାଲ ଏଜେଣ୍ଡାରେ ନ୍ୟାସନାଲ ପାର୍ଟିରେ ପେଟ୍ରିଓଟିକ୍ ଫିଲିଂରେ କାମ କରିବା ପାଇଁ ଯେଉଁ ଅପରଚ୍ୟୁନିଟି ମିଳିଛି ରିଜନାଲରୁ ନ୍ୟାସନାଲିଜିମ୍ ପାଇଁ ଏହା ତ ବହୁତ ବଡ଼ କଥା ଆଉ ରିଗାର୍ଡିଂ ପ୍ରିପେରେସନ୍ ତ ଦୀର୍ଘ ବର୍ଷରୁ ଚାଲିଛି ଯେଉଁ ଘଟଣାମାନ ଘଟୁଛି ସେ ବି ଗୋଟେ ପ୍ରିପେରେସନ୍ ସେ ସୋ ଲୋକଙ୍କର ବର୍ତ୍ତମାନ ଯେଉଁ ପ୍ରଶ୍ନ ଉଠୁଛି ଯେ ପରାଧୀନ ହେଇ ରହିବା ଆର ସ୍ୱାଧୀନତା ପାଇବା ଓଡ଼ିଆ ଅସ୍ମିତାକୁ ବଞ୍ଚାଇ ରଖିବା ଆର କା ଆଣ୍ଡରରେ କାମ କରିବା ଗଣତନ୍ତ୍ରକୁ ରକ୍ଷା କରିବା ନା ଏକଛତ୍ରବାଦକୁ ପ୍ରୋତ୍ସାହନ ଦେବା ନିର୍ବାଚିତ ପ୍ରତିନିଧିମାନଙ୍କର ସମ୍ମାନ ବଢ଼ାଇବା ନା ନିର୍ବାଚିତ ପ୍ରତିନିଧିମାନଙ୍କୁ ନିକୁଚିଆ ଦେଖାଇବା ଏଭଳି ବହୁତ ପ୍ରଶ୍ନ ରହିଛି ଲୋକଙ୍କ ସାମ୍ନାରେ ସେ ପ୍ରଶାସନ ହଉ ଶାସନ ବ୍ୟବସ୍ଥା ହଉ କରପ୍ସନ୍ ହଉ ଅନଏମ୍ପ୍ଲୟମେଣ୍ଟ ହଉ ଫାର୍ମର୍ସ ୱେଲଫେୟାର ହଉ ଲେବର ୱେଲଫେୟାର ହଉ ଓମେନ୍ ୱେଲଫେୟାର ହଉ ଚିଲଡ୍ରେନ୍ ମାନଙ୍କର ୱେଲଫେୟାର ହଉ ଏଜୁକେସନ୍ ହଉ ହେଲ୍ଥ ହଉ ଇଣ୍ଡଷ୍ଟ୍ରି ହଉ ବହୁତ ଇସ୍ୟୁ ଅଛି ଯେଉଁ କଥାକୁ ଆମେ ବର୍ତ୍ତମାନ ଲୋକଙ୍କ ସାମ୍ନାରେ ଆଣିବା ତଥ୍ୟ ରଖିବା ଆଉ ଲୋକଙ୍କୁ ସେ ଆଧାରରେ ଲୋକଙ୍କୁ ଭୋଟ ଭିକ୍ଷା କରିବା ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।